सांग मैंने जय माँ दुर्गा माँ आसगले आपंकर आ गोटे ब्लग नहीं से दिन आप ब्लग देखिए कि मुझे खाली चित्र पिठाटा केमती या देखिए किंतु आप देखी नी कि प्रिपेरेसनटा मुझे देखी नी आज मुझे मो प्रिपेरेसनटा देखी चलतु देखा प्रिपेरेसन केमती कौन कर चलतु देखु ये राति चाउल बतुरे रखीदी देखो राति बढ़िया से चाउल बतुरे रखीदी देखो चाउलटा खाली खाली धुआ हम देखो नड़िया भी रखाई केते सारा नड़िया मोर रखाई नड़िया भांगिकी चाउल धोईकी केमती कौन हम से आपको देखेबी एबे देखो चाहाटा भी फुटी आसले चाहाटा भी करिया बस सकाल टाइमटा और क्षीर भी पड़े बसई देती मुझे चित्रटा केमती प्रिपेरेसन करटा मुझे किस समय पर चाउल धोईकी नड़िया बाटी केमती कौन कराब से आपको देखिए रही किसी कम अच्छी कम सारी देती मुझे देखी रही किस समय पर्यटन मुझे देखी कौन कर नड़ियाटा भांगा नड़ियाटा को प्रथम ओदा कर भांगे भलि भांग ये बापरे भाई पूरा सुखिला ये नड़िया आनी एत ये नड़िया आनी जे कारण ये बड़ नड़िया ना से नड़िया सब पड़ेगा धोईदे धोईदे अदा फाड़े भांगी पड़ी कोड़े दवा एगुड़ा जो भांगी गला गुड़ा काटी पकईदे बढ़िया लगे जोड़ा भांगी जाऊँगी काटिदेवे छुरी कि पनीर काटिदेवे बढ़िया लगे जो नड़ियाटा भांगी जाइए अधा कोड़े अधा काटिदेवी भितर बाटे बढ़िया सुविधा हम से बड़े भांगी जाइए आनु चाउल धोई नहीं आसी चाउल चाउल को जिते मकुची थोड़ी मौला बाहर करेंगे पिठाटा सेटे भल भलि बतुरी सारा पर मकुची भल धोइबे
ହେଉଛି ସେଟା ଦେଖନ୍ତୁ। ଆଉ ଆପଣଙ୍କ ଘରେ କେମିତି ଚିତଉ ପିଠା କେମିତି ପ୍ରିପାରେସନ୍ କରୁଛନ୍ତି ସେଟା ମୁଁ ନିଶ୍ଚୟ କମେଣ୍ଟରେ ଜଣାଇବି। ଦି ହାତରେ ମକୁଚି ମକୁଚି ହିଁ 4-5 ଥର ଧୋଇଦେବି, ତାକୁ ଧଳା ପାଣି ବାହାରିବ। ଆଉ ଆପଣଙ୍କ ଘରେ କେମିତି ଚିତଉ ପିଠା କରୁଛନ୍ତି, ଚିତଉ ପିଠା କେଉଁ ଷ୍ଟାଇଲ୍ରେ କ'ଣ ପକାଇ କରୁଛନ୍ତି ସେଇଟା ମୁଁ ନିଶ୍ଚୟ କମେଣ୍ଟରେ ଜଣାଇବି। ଆଉ ମୋ ବ୍ଲଗ୍ଟା ବି କେମିତି କ'ଣ ଲାଗୁଛି କମେଣ୍ଟରେ ଜଣାଇବେ। ସବସ୍କ୍ରାଇବ୍ କରିବେ, ଭ୍ୟୁଜ୍ ବଢ଼େଇବେ। ଭଲରେ ଧୋଇଦେବେ, ଧୋଇଦେଲା ପରେ ପାଣି ଭଲରେ ବାହାରିବ। ଦେଖନ୍ତୁ ଯେଉଁ ଧଳା ପାଣି ବାହାରୁଛି, ଧଳା ପାଣିଟା ବାହାରିବା ନିଶ୍ଚିନ୍ତ ଦରକାର। ଖାଲି ପିଠା ଭଲ ଲାଗିବନି, ଆଉ ପିଠା 2 ଦିନ 3 ଦିନ ଭିତରେ ଖଟା ହେଇଯିବ। 2-3 ଦିନ ଯିବ ତ 1 ଦିନ ଭିତରେ ଖଟା ହେଇଯିବ ନହେଲେ। ମାମା ମୋ ମାମା ସାୟା ଆଉ ବ୍ଲାଉଜଟା ପିନ୍ଧିଲା, ସେଇଟା ଇଗ୍ନୋର କରିବେ। ସେ ଆଉ ଜାଣିନି ମୁଁ ବ୍ଲଗ୍ଟା ଷ୍ଟାର୍ଟ କରିକି ରଖିଛି ବୋଲି। ସେଇଟା ଇଗ୍ନୋର କରିବେ। କେତେ ଧଳା ପାଣିଟା ତାକୁ ଯେତେ କରିବେ ସେତେ ଭଲ। ଆମ ମାମା ସାୟା ବ୍ଲାଉଜ୍ ପିନ୍ଧୁଥିଲା, ଲୁଗାଟା ପିନ୍ଧୁନଥିଲା, ସେଇଟା ସେ ଇଗ୍ନୋର କରିବେ, ସ୍କିପ୍ କରିବେ, କାରଣ ସେ ଜାଣିନଥିଲେ ମୁଁ ବ୍ଲଗ୍ଟା ଷ୍ଟାର୍ଟ କରିଛି ବୋଲି। ଭଲରେ ମକରି ଧୋଇଦେଇ ଭଲରେ ସଫା କରିଦେବେ। এই ଯେଉଁ ନଡ଼ିଆଟା ଯେଉଁ ଥିଲା, ଏ ନଡ଼ିଆଟା ଏଇଥିରେ ସବୁ ପକେଇକି ପୁରା ଭଲରେ ଗୋଳେଇ ଦେବେ। ଗୋଳେଇକି ବହୁତ ସମୟ ଛାଡ଼ିଦେବେ। ତାପରେ ତା ଭିତରେ ମିଶିଗଲେ ଯେତେବେଳେ ବାଟିକି ବଢ଼ିଆ ଚିକଣ କରିବ। ନଡ଼ିଆଟା ପକେଇଲେ ଚାଉଳ ସହିତ ମିଶେଇକି ଗୋଳେଇ ଦେବେ। ଗୋଳେଇବାକୁ ନିହାତି ଦରକାର। ଗୋଳେଇକି ସାଙ୍ଗେ ସାଙ୍ଗେ ବାଟିବେନି, ବହୁତ ସମୟ ଛାଡ଼ିଦେବେ, 1 2 ଘଣ୍ଟା 3 ଘଣ୍ଟା ଛାଡ଼ିଦେବେ। ତାପରେ ବାଟିକି ଦେଖିବେ ବଢ଼ିଆ ଚିକଣ ହେବ। ଆଉ ପିଠା ଯେତେବେଳେ ତିଆରି କରିବେ ମସ୍ତ ପିଠାଟା ହେବ। ଗୋଳେଇକି ଖାଇବା ପାଖରେ ଗୋଳେଇ ଦେଇକି ଥୋଇଦେବେ। ଅଧା ରୋଷେଇ
ପରେ ଅଧା ରୋଷେଇ ବସି ଯାଇଥିଲା, ଭାତ ଡାଲି ହେଇସାରିଲା ପରେ ମାମା କହିଲା କି ମୁଁ ବାଟି ଦେଉଛି। ଯେହେତୁ ମାମା କ୍ୟାମେରା ଧରିବା ଶିଖିନି, ତାକୁ ଶିଖେଇବାକୁ ପଡ଼ିବ। ଆଉ ତାପରେ ବି ଯେହେତୁ ଗ୍ରାଇଣ୍ଡର ସାଉଣ୍ଡଟା ବହୁତ ଜୋର ହେବ ବୋଲି ମୁଁ ସେଇଥିପାଇଁ ଗ୍ରାଇଣ୍ଡର ସାଉଣ୍ଡଟା ହିଁ କାଟି ଦେଇଛି। ଏପଟେ କଲରା ଆଉ ଭେଣ୍ଡି ଚିପ୍ସ ବସିବ ବୋଲି ତେଲ ବସାଇ ଦେଇଥିଲି। ଆଉ ମାମା ଏଇନେ ତାର ବାଟି ଦେଉଛି, କାରଣ ମୁଁ ଏପଟେ ଅଧା ରୋଷେଇ କରୁଛି, ସେ ସେପଟେ ବାଟି ଦେଉଛି। ମାମାକୁ କ୍ୟାମେରା ଧରେଇବା ଶିଖେଇନି, ମୁଁ ତାକୁ କ୍ୟାମେରା ଧରିବା ଶିଖେଇଦେବି। ଆଉ ହଁ, ମୁଁ ଏବେ ଏପର୍ଯ୍ୟନ୍ତ ବ୍ଲଗ୍ ପାଇଁକି ଷ୍ଟାଣ୍ଡ କିଣିନି, ଷ୍ଟାଣ୍ଡର ବ୍ୟବସ୍ଥା କରିନି। ଷ୍ଟାଣ୍ଡର ବ୍ୟବସ୍ଥା ବହୁତ ଜଲ୍ଦି କରିଦେବି। ଏପଟେ ତେଲ ଗରମ ହେଇଥିଲା, ମୁଁ ଏପଟେ କ'ଣ କଲରା ଆଉ ଭେଣ୍ଡି ଚିପ୍ସ ପକାଇ ଦେଉଥିଲି। ପକାଇ ଦେଇକି ତାପରେ ମୁଁ ମୋର ସିଆଡ଼େ ମାମା ଇଏ କରିବା ପାଇଁ ପକାଇ, ଯେହେତୁ ମୁଁ ଷ୍ଟାଣ୍ଡ କିଣିନି ସେଇଥିପାଇଁ ଗୋଟେ ହାତରେ କ୍ୟାମେରା ଧରି ଗୋଟେ ହାତରେ ରୋଷେଇ କଲାବେଳକୁ ଇଏ ହେଉଛି। ମୁଁ ବ୍ୟସ୍ତ ହୁଅନ୍ତୁନି, ମୁଁ ଷ୍ଟାଣ୍ଡ କିଣିଦେବି। ଷ୍ଟାଣ୍ଡ କିଣିଦେଲେ ଆରାମରେ ରୋଷେଇ ସହିତ ବ୍ଲଗ୍ଟା ବି କରିପାରିବି। ଦେଖନ୍ତୁ ମାମା ତାର ବାଟିବା ଷ୍ଟାର୍ଟ କରିସାରିଲାଣି। ଏପଟେ ମୁଁ ବସେଇ ଦେଇଥିଲି, ସେପଟେ ଯାଇଥିଲି ହାତ ଧୋଇକି ଆସିକି ଏପଟେ ଯେଉଁ କଲରା ଆଉ ଭେଣ୍ଡି ଚିପ୍ସଟା ପକାଇଥିଲି ସେଇଟା ଭଲରେ ଟିକେ ଘାଣ୍ଟି ଦେଉଛି। ଏପଟେ ଦେଖନ୍ତୁ ମାମା ତାର ବାଟି ଦେଇଛି, ବାଟି ଦେଇକି ଗୋଟେ ପାର୍ଟ ବାଇ ପାର୍ଟ ବାଟିକି, ମାମା ହଉ କି ମୁଁ ହଉ ଯେକୌଣସି ଜିନିଷ ବାଟୁ କି ଆମେ ଯେକୌଣସି ଜିନିଷ ଯାହା ବି କରୁ ସବୁବେଳେ ଆଗ ଠାକୁରଙ୍କୁ ମୁଣ୍ଡିଆ ମାରିକି ହିଁ କରୁ। ଏପଟେ କଲରାଟା ଯେହେତୁ କାଳେ ତଳେ ଲାଗିଯିବ ବୋଲି ମୁଁ ବାରବାର ଟିକେ ଚିପ୍ସଟା ଦେଖୁଥାଏ। ସେପଟେ ମାମା ତାର ବାଟିକି କାଢ଼ି ଦେଉଥାଏ। ତାପରେ ପୁଣି ଆଉ ଥରେ ମାମା ତାର ବାଟିବା ଷ୍ଟାର୍ଟ କରିଥିଲା। ଆଉ ହଁ, ଯେଉଁ 2 ଘଣ୍ଟା ନା 3 ଘଣ୍ଟା ପର୍ଯ୍ୟନ୍ତ ମୁଁ ଯେଉଁ ଚାଉଳରେ ନଡ଼ିଆଟା ରଖିଥିଲି ଗୋଳେଇକି, ସେଇଟା ଏତେ ସୁନ୍ଦର ଚିକ୍କଣ ହେଇଯାଇଥିଲା, ଆପଣଙ୍କୁ ମୁଁ ଦେଖେଇବି। କାରଣ ମୁଁ ଟିକେ କ୍ୟାମେରାଟା ଯେହେତୁ ଆଜି ନୂଆ ନୂଆ ଏମିତି ପଛୁଆ ମୁଁ ତ ଆଗୁଆ ସୁଟ୍ କରିଥିଲି ଫାଷ୍ଟ। ଏବେ ପଛୁଆ କ୍ୟାମେରା ପଛପଟେ କେମିତି ସୁଟ୍ କରନ୍ତି ସେଇଟା ମୁଁ ଟିକେ ଦେଖୁଥିଲି ମୁଁ କରିପାରୁଛି କି ନାହିଁ। କିନ୍ତୁ ଥ୍ୟାଙ୍କ ଗଡ଼୍ ମୁଁ ଶିଖିଗଲି ଧୀରେ ଧୀରେ। ମାମା ତାର ବାଟି ଦେଉଛି, ଇଆଡ଼େ ମୁଁ ଟିକେ କଲରା ଟିକେ ଦେଖି ଦେଉଛି। ଆଉ କ'ଣ କରିବି, ଏପଟେ ବି ଅଧା ବାଟିଆ ମାମା ଅଳ୍ପ ଅଛି ବୋଲି ସେ ତାର ବାଟୁଛି, ମୁଁ ଏପଟେ ତାର ମୋର କଲରାଟା ଦେଖୁଛି। ଦେଖନ୍ତୁ କେତେ ଚିକ୍କଣ, କେତେ ବଢ଼ିଆ ଆସିଛି ଦେଖିବେ। ଦେଖନ୍ତୁ ଯେଉଁ ଗୋଳେଇକି ରଖିଦେଇଥିଲି, ଚାଉଳରେ ନଡ଼ିଆଟା ଗୋଳେଇକି ରଖିଦେଇଥିଲି, ଦେଖନ୍ତୁ କେତେ ଚିକ୍କଣ ହେଇଛି, କେତେ ସ୍ମୁଥ୍ ଭଳିଆ ଦେଖାଯାଉଛି। ଆମର କ୍ୟାମେରା ଜଣାପଡ଼ୁନି କିନ୍ତୁ ବଢ଼ିଆ ସେ ମାମା କରିଦେଇଛି। ସେ ସେଇଥିପାଇଁ ଚିତଉ ପିଠା କରିବା ଆଗରୁ 2-3 ଘଣ୍ଟା ଯାଇକି ନଡ଼ିଆରେ ଚାଉଳ ଗୋଳେଇକି ରଖିଦେବେ, ମସ୍ତ ହେବ। ଏପର୍ଯ୍ୟନ୍ତ କଲରା ଆଉ ଭେଣ୍ଡିଟା ବି ହେଇନି, ଗୋଳେଇକି ଥୁଆ ହେଇଛି। ସେପଟେ ଟିକେ ଭଜା ବସିଛି, ବାକି ଆଉ ସବୁ ରୋଷେଇ ଅଧାଅଧି ସରିଗଲାଣି। କ'ଣ କରିବା, ଷ୍ଟାଣ୍ଡଟା ଟିକେ କିଣିବାକୁ ପଡ଼ିବ। ଷ୍ଟାଣ୍ଡ କିଣିଲେ ହିଁ ମୋତେ ଟିକେ ବ୍ଲଗ୍ କରିବା ପାଇଁ ସୁବିଧା ହେବ। ଆଉ ମାମାକୁ ବି ଫୋନ୍ ଧରିକି ସୁଟ୍ କରିବା ଶିଖିବାକୁ ବି ମୋତେ ପଡ଼ିବ, ତାକୁ ଶିଖେଇଦେବି। ଦେଖନ୍ତୁ ଏଇଟା ହେଉଛି ଆମର ଛୋଟିଆ ମୋଟିଆ ରୋଷେଇ ଘର। ଆପଣଙ୍କ ରୋଷେଇ ଘର କେତେ ବଡ଼ ବଡ଼ ହେଇଥିବ ସେଇଟା ମୁଁ ଜାଣିନି, ବହୁତ ଲୋକଙ୍କର ବହୁତ ବଡ଼ ବଡ଼ ରୋଷେଇ ଘର ଅଛି। କିନ୍ତୁ ଆମର ଯେତିକି ବି ଅଛି, ଭଗବାନ ଆମକୁ ଯେତିକି ବି ଦେଇଛନ୍ତି, ମୁଁ ବହୁତ ଖୁସିରେ ଅଛି। ମୋତେ ବଢ଼ିଆ ସେ ମାମା ବାଟି ଦେଇଛି। ମାମା ବାଟୁଛି ତାର ଧୀରେ ଧୀରେ କରିକି, ବହୁତ ବଢ଼ିଆ ସେ ବାଟି ଦେଉଛି। ଆମ ଛୋଟିଆ ରୋଷେଇ ଘର, ଆପଣମାନଙ୍କ ରୋଷେଇ ଘର ତ କେତେ ବଡ଼ ବଡ଼ ହେଇଥିବ ନା, ଆମ ରୋଷେଇ ଘରଟା ବହୁତ ଛୋଟିଆ ରୋଷେଇ ଘର, କିନ୍ତୁ ବହୁତ ବଢ଼ିଆ ରୋଷେଇ ଘର। ଆପଣ ବ୍ୟାଟର୍ଟା ଦେଖିଲେ ତ କେତେ ବଢ଼ିଆ ସ୍ମୁଥ୍ ଆଉ ପୁରା ଚିକ୍କଣ ହେଇକି ବ୍ୟାଟର୍ଟା ଅଛି। ମୁଁ ଏଇଠି ପାଇଁକି ପ୍ରିପାରେସନ୍ଟା କେମିତି କ'ଣ କରିଲି ସେଇଟା ଦେଖିଲେ, ଯେହେତୁ ଚିତଉ ପିଠାଟା ମୁଁ କେମିତି ତିଆରି ହୁଏ ସେଇଟା ଆପଣଙ୍କୁ ମୁଁ ବ୍ଲଗ୍ କରିକି ଦେଖିଥିଲି। ସେ ବ୍ଲଗ୍ଟା ଆପଣ ଦେଖିନଥିବେ, ଆଉ ଥରେ ମୋ ବ୍ଲଗ୍ରେ ଯାଇ ଦେଖିଥିବେ। ଆଉ ଖାଲି ମୁଁ କହିଥିଲି କି ପ୍ରିପାରେସନ୍ଟା କେମିତି ହୁଏ, କ'ଣ କ'ଣ ପଡ଼େ, କେଉଁଥିରେ ହୁଏ, କେଉଁ ଷ୍ଟାଇଲ୍ରେ ଆମର କରୁ, ଆମ ଘରେ ଆମେ କେମିତି କରୁ, ସେଇଟା ଆପଣଙ୍କୁ ମୁଁ କହିଥିଲି ଦେଖେଇବି। ସେଇଟା ଆଜି ଦେଖେଇଦେଲି। ଆଉ ମୁଁ ଏଇଠି ରହିଲି, ଦେଖାହେବା ଆମେ ନେକ୍ସଟ ବ୍ଲଗ୍ରେ। କାରଣ ମୁଁ ଅଧା ଦେଖିବି, ଆଉ କ'ଣ ଦେଖିଥିବେ ତ ମୁଁ ଅଧା ରୋଷେଇ ବସେଇକି ଆସିଥିଲି, ସେଇଥିପାଇଁ ମୁଁ ପରେ ଦେଖାହେବି। ଆଉ ଆଜିର ବ୍ଲଗ୍ଟା କେମିତି ଲାଗିଲା, କ'ଣ ଲାଗିଲା ମୋତେ କମେଣ୍ଟ ନିଶ୍ଚୟ ଜଣାଇବେ। ଆପଣଙ୍କ ଘରେ ଚିତଉ ପିଠାଟା କେମିତି କରନ୍ତି ସେଇଟା ମୋତେ ନିଶ୍ଚୟ ଜଣାଇବେ। ଆଉ ଏଇଠି ମୁଁ ରହିଲି, ଦେଖାହେବା ନେକ୍ସଟ ବ୍ଲଗ୍ରେ। ଟାଟା, ଜୟ ଜଗନ୍ନାଥ।